ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ୱେଦର ଚ୍ୟାନେଲରେ ସ୍ୱାଗତ। ଆଜି ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ 6 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ ଏବଂ 8 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ 2ରୁ 3 ଦିନ ମଧ୍ୟରେ, ଆଜିଠୁ 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବିଜୁଳି, ବଜ୍ରପାତ ସହ କାଳବୈଶାଖୀ ସମ୍ଭାବନା ରହିଛି। ସେ ବିଷୟରେ ଏହି ଭିଡ଼ିଓରେ ଜାଣିବା। ତ ଆପଣମାନେ ଦେଖନ୍ତୁ, ୱିଣ୍ଡିର ଇସିଏମ୍ ଡବ୍ଲ୍ୟୁ ଏଫ୍ ମଡ଼େଲ ଯାହା ଦେଖାଉଛି, ବଙ୍ଗୋପସାଗରରେ ଆଜି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 6 ତାରିଖ ଦିନ ଏହା ଲଘୁଚାପର ରୂପ ନେଇକରି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 11 ତାରିଖ ଦିନ ଏ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ଗୋପାଳପୁରରୁ ପାରାଦ୍ୱୀପ ଭିତରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଦେଖାଉଛି ୱିଣ୍ଡିର ଇସିଏମ୍ ଡବ୍ଲ୍ୟୁ ଏଫ୍ ମଡ଼େଲ। ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ନେଇ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଜିଏଫ୍ଏସ୍ ମଡ଼େଲ ଦେଖାଉଛି, ଏହା ଓଡ଼ିଶା ଦାଢ଼ ଦେଇକରି ବାଂଲାଦେଶ ଯିବ। କିନ୍ତୁ ବାଂଲାଦେଶ ଯିବାର ଚାନ୍ସ ବହୁତ ଏବେ କମ୍ ଅଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯିବାର ଚାନ୍ସ ବହୁତ ଅଧିକା ରହିଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯିବାର ଚାନ୍ସ ବହୁତ ଅଧିକା ରହିଛି ଏବଂ ଏହା କେତେ ଘନୀଭୂତ ହେବ ତାହା ଜଣାପଡ଼ିନି। ବାତ୍ୟା ରୂପ ନେବ, ବାତ୍ୟା ରୂପ ନେବା ପରେ ଏହା କେତେ ବଡ଼ ବାତ୍ୟା ରୂପ ନେବ, ତାହା 6 ତାରିଖ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏବଂ ବିଜୁଳି ବଜ୍ରପାତ ପାଇଁ ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲା ଗୁଡ଼ିକ ହେଲା, ଆଜି ଓଡ଼ିଶାର ଯେଉଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେବ: ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ। ଏସବୁ ସ୍ଥାନମାନଙ୍କରେ ଆଜି ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। 7 ତାରିଖ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ଲାଗିକି ରହିବ। ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ହେଇପାରେ, କିନ୍ତୁ ଉପକୂଳ ଏବଂ ଉତ୍ତର ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତ ପାଣିପାଗର ସମସ୍ତ ଅପଡ଼େଟ୍ ପାଇବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଓଡ଼ିଶା ୱେଦର ସହ। ଯଦି ବାତ୍ୟା ଆସେ, ଆପଣଙ୍କ ପାଖରେ ସମସ୍ତ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବେ।